ମହାଶିବରାତ୍ରିରେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବାକୁ ତାଙ୍କର ଭକ୍ତ ନାଗ ଆସିଛନ୍ତି। ଏହି ମନ୍ଦିରରେ ଦେଖନ୍ତୁ ନାଗ କିପରି ମହାଶିବରାତ୍ରିରେ ପାହାଚ ଉପରେ ପାହାଚ ଚଢ଼ି ମହାଦେବଙ୍କୁ ଦର୍ଶନ କରିବାକୁ ଆସିଛି। ଏତେ ଭକ୍ତି ଏହି ନାଗ ଦେବତାକୁ ଅନେକ ଭକ୍ତ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ମନ୍ଦିରରେ ନାଗ ଦେବତା ଖୋଦ ନିଜେ ଆସିଛନ୍ତି ମହାଦେବଙ୍କୁ ଦର୍ଶନ କରିବାକୁ। ମହାଶିବରାତ୍ରିରେ ଦର୍ଶନ ଦେବାକୁ ନିଜେ ମହାଦେବ ନାଗ ରୂପରେ ଆସିଛନ୍ତି ବୋଲି ଅନେକ ଭକ୍ତ ମଧ୍ୟ କହୁଛନ୍ତି। ତ ଫ୍ରେଣ୍ଡ ଚାଲନ୍ତୁ ଆମେ ଭିଡିଓ ମାଧ୍ୟମରେ ଦେଖିବା ନାଗ ଦେବତା କିଭଳି ମହାଶିବରାତ୍ରିରେ ମହାଦେବଙ୍କ ମନ୍ଦିରକୁ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ¿Qué?